ଜୀବନ ସମ୍ମାନରେ ଭାତ। ମୋ ମାଇକିନାଟା ଯେମିତି ତା ବାସକୁ ସନ୍ଧ୍ୟା ହେଲେ ସିନ୍ତି ତ ବୋଇଲେ ଯେ ମୋ ମାଇକିନାଟା ଜାଣିପାରୁନାହାନ୍ତି ଖାଲି ଭିଡ଼ିଓରେ ଦେଖିଦେମି କହିଲେ କ'ଣ ମୁଁ ଘରେ ମାଇକିନା ଭଳିଆ କାମ କରିବି। ହଉ ହେଲା ଆଉ କରିବା ଆଉ ହେଲେ ସେଥିପାଇଁ କାମ କରିକି ହଉ ଆଉ କରି ଆଉ ହେଲେ ତା ଆଗରୁ हाँ हेले ଏବେ ମୁଁ ପୁରା ମାଇନା ଭଳିଆ ହେଲି ଆଉ ମାଇନା ଭଳିଆ କାମ କରି ଆଉ ଯାଉଛି ଆଗ ରାନ୍ଧି ପକାଏ। ହେଲେ କ'ଣ ରାନ୍ଧିଛେ ଭାତଟାକୁ ଡାଲଟେ ଆଉ କ'ଣ ରାନ୍ଧିବି ମୋତେ ଆଉ କ'ଣ ଆଇଛି କି ଭାତଟାକୁ ଡାଲଟେ ରାନ୍ଧି ଆଉ ଯାଉଛି। ଭାତଟା ଫୁଟୁଛି ଭାତଟା ଯେ ହେଲେ ତାପରେ କ'ଣ କରିବାର ମୋତେ ଏତେ କଥା ଜଣା ନାହିଁ। ଓ ମାଉସୀ ଆ ପଡ଼ିଶାର ମାଉସୀ ଏ ଭାତଟା ତ ଫୁଟୁଛି ତାପରେ କ'ଣ କରିବାର ଗାଳି ଦଉ ରେ କ'ଣ ହେଲା ମାନେ ଗାଳି ଦେବା କହିଲେ ଭାତଟାକୁ ଗାଳି ଦେଇ ତ ମନ ଦୁଃଖ ହନି ହେଲେ ମୋତେ ତ କିଛି ଗାଳି କରି ଆଇନି ମୁଁ କେମିତି କରି ଏ ଭାତ ଆଉ ଗୋଟେ ଅଧିକ ମୋତେ ଆଇନରେ ଗାଳି କରିବାର ଆଉ କ'ଣ କରି ଭାତଟାକୁ ଡେଲି ମାଗିନା ଗାଳି ଦେଉଛନ୍ତି ସେଇଥିପାଇଁ ଭାତଟା ହେଲେ ସେମିତି ହେଇଯାଉଛି। ଏ ଭାତ ତୋ ଜୀବନ ମୋ ଜୀବନ ସମ୍ମାନରେ ଭାତ ତତେ ଯେମିତି ଡେଲି ଗାଳି ପଡୁଛି ମତେ ହେଲେ ସିନା ମାଇକିନା ଡେଲି ଖାଲି ଗାଳି ଦଉଛି ରେ ଗାଳି ଦେଲି। ହଁ ମାଉସୀ ମାଉସୀ ଧନ୍ୟବାଦ ଗାଳି ଦେଲି ମୁଁ ଭାତଟାକୁ ଗାଳି ଦେଲି ତାପରେ କେମିତି ଖାଇ ହାତ ପୁରେ ଖାଇ ଆଉ ଆଜି ଗ୍ୟାସଟାକୁ ବନ୍ଦ କରିଦେଇ ଏଇ ଥଣ୍ଡା ହେଲେ ଖାଇ ଆଉ ଓହୋ ଏ ମୋ ମାଇକିନାଟା ଯେମିତି ତା ବାସକୁ ସନ୍ଧ୍ୟା ହେଲେ ସିନ୍ତି ସିଏ ଯେମିତି ରାଉ ରାଉ ହେଉଛି ତା ବାସଟା ହେଲେ ମୋର ଗୋଟିଏ ପିଣ୍ଡଟା ଭାରି ପଡ଼ତା ନାଇଁ ଏ ମାଲୋ ମୋତେ ରୋଷେଇ ହେଉନି କି ଠାନିଆ ଲାଗୁଛି ଯେ ଇଏ ରୋଷେଇ କ'ଣ କରି ମୋତେ ତ ରୋଷେଇବାସ ଆଇନି ମୁଁ କରିପାରିବିନି ରୋଷେଇ ମୁଁ ରୋଷେଇବାସଟା କରିପାରିବିନି ଭାଇ ଲୋ କି ଡର मैं क्यों ना खाई जा रांधि सब तो पुड़ीगला मत तो आओ बोले और किसी आऊनी इन्हें क्यों ना खाई माइकेट में छाड़ दी गला जे घर संभाल को तादी इन्हें मैं कौन खाई बुतुल्ली अच्छी रे काय तू बाबुतली मो बुतुल्ला तो अच्छी आओ मो बुतुल्ला सॉरी अल्लाह इन्हें क्यों खाई ମୋ ମାଇକିନା ତା ଆଲମିରାରେ ରଖିଥାଉଛି
କ'ଣ ସବୁ ରଖିଥାଉଛି ମତେ କେବେ ଦେଖଉନି ଖାଲି ପେଟରେ ତାଲା ମାରିକି ରଖିଥାଉଛି। ମୋ ମାଇକିନା ତ ବେଘରେ ନାଇଁ ମୁଁ ଯାଉଛି ତା ପେଟରୁ କାଢ଼ି ସେ କ'ଣ ସବୁ ରଖିଛି ପେଟରେ ମୁଁ ଯାଇ ଦେଖେଇବି। ଓହୋ ଓହୋ ଆଜି ମୁଁ ତାକୁ ଦେଖେଇଦେ କେନ୍ତି ମୋ ମାଇକିନା ଲୋକଟେ ହେଇକିନା ବାହାରେ ଫଟିକି ଅଜିକି ଆଣୁଛି ଆଉ ତା ଦେଇ ଯେ କୁଆଡ଼େ ଗଲା ଦି ଯେ ଏଣେ ଘରଟାକୁ ଏମିତି ଠିଆ ମେଲା କରିଦେଇ କୁଆଡ଼େ ପଳେଇଲା ମୋ ଆଲମିରାରେ କ'ଣ ଖୁଡ଼ୁଖାଡ଼ ଶୁଭୁଛି। ହେଇଲୋ ମା ଚୋର ପଶିଥିବ ହଁ ତ ବେଲେ ମୁଁ ଅଣ୍ଡାଟାକୁ ଦେଖୁନ କିନି ଘରଟା ମେଲି ଦେଇକିନି କୁଆଡ଼େ ପଳେଇছে ମୋ ଘର ଆସି ଚୋର ପଶିଲାଣି ରେ ହେଇଲୋ ମୋ କେଡ଼େ କଥା କଳା କନେ ବୋଲେ ତ ମୋ ଚୋରଟା ମୁଁ ଯାଇଲୋ। बड़े गोला तिजे आइले तो चोटा तो ए कोड़ रे हेलो देख लो मुझे घरे पशिची किए ना मो भईटाटे सीए हई रे ने मोरी घरे मोरी अलमीरा रू तू चोरी कर रे हां आउ तो किछ मिललानी तू मोरी अलमीरा चोरी कर रे तते तो आज ये जुत्ता बाड़ई रे जुत्ता बाड़ई रे मोरी अलमीरा रू चोरी करछी हैं क्या चोरी कर तो कंडा नोड़ा रे घर तो अच्छु दी रांध बड़ी ना खाई रहबू आउ क्यों चोरी कर खाली बुतल मर दे खाली बुतल होता आउ तो किसी दरकार नहीं तू गलु मो घर बाहर तू मो घर बाहर तू न को काम को नाई ना कुड़ को नाई ना घर को नाई रे तू बाहर रे मो घर बाहर मो घर बाहर ते मो घर रखी रे कमाई रखी कौन याडे अर्जिया को नाई खटिया को नाई घर को पैसा आनिया को नाई घरे काम दी मन रे करे घर काम हेले करिया को नहीं घर संभाल जना नहीं खाली दिन राति बुतल पीले जा रे से रास्ता पर बसिले बुतल पी गरु जा रे मोर ए घर असना करनी तू गलु रे तू बाहर गरु बाहर चले मत माइर डाले गरु काट दला मैंने काट जी भोक ये काटू तो वाइना मौसी 100 टमाटर 100 मौसी 100 टमाटर 100 टमाटर मौसा 100 टमाटर मौसा सुनो मौसा 100 टमाटर 100 टमाटर ना बुतुल्लानी 100 टमाटर मौसा डिस्काउंट मौसा 50 टका ले जो है सानू बुतुल्लानी 50 टका ले भाईना कि ये न बोले नहीं तुम्हें तो बुझी तो न मो कथा
ହେଲେ ଜାଣିଛୁ ତ ଶୁଖିଆ ହଉଛି ଆଉ 50 ଟଙ୍କାଟେ ଦିଏ 50 ଟଙ୍କାଟେ ସାନ ବୋତଲଟେ 50 ଟଙ୍କାଟେ ଦିଏ ତୁ ଗଲୁ ଏଠୁ କିଏ ଦଉନାହାନ୍ତି